ବଲାଙ୍ଗୀର ଲୋଇସିଂହା ବ୍ଲକ ସରଗାଡ଼ ପଞ୍ଚାୟତର 5T ସ୍କୁଲ ରୂପାନ୍ତରଣ କାର୍ଯ୍ୟକେ ବିରୋଧ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା 5T ସ୍କୁଲର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ ଗ୍ରାମବାସୀ। ବିରୋଧନେ ସ୍କୁଲ ଆଗେ ଧାରଣାରେ ବସିଛନ୍ ସ୍ଥାନୀୟ ବାସିନ୍ଦା। ଏଇଟା କାମ ଏଇଟା ଆମର ଇଏ 5T ର କାମ ଚାଲିଛେ, କାମ ଭଲ ନାଇଁ ହେବା, ଆରୁ ଯେନ୍ ଯେନ୍ କାମ କରବାର କଥା ସେ କାମ ନାଇଁ ହେବା, ଅଲଗା ଅଲଗା କାମ ହେଉଛେ, ଆରୁ ଭଲ କରି କାମ ନି ଚଲବା। ଷ୍ଟାଇଲ ଲାଗବାର କଥା ସେ ଷ୍ଟାଇଲର ନି ଲାଗବାର, କାବେରିଆର ଲାଗବାର କଥା ଅଲଗା ଷ୍ଟାଇଲର ଲାଗିଛେ, ଆରୁ ସିମେଣ୍ଟ ଫିରମେଣ୍ଟ ଇଟା ସବୁ ହଲକାଟା ଲାଗିଛେ। ଇନ ଯେନ୍ କାମ ଚାଲିଛେ ଆଦର୍ଶ ବିଦ୍ୟାଳୟ ନେଇକରି ବହୁତ ଦୁର୍ନୀତି କାମ ହଉଛେ, ଏଇଟା ସବୁ କଚ୍ଚା କାମ ହଉଛେ। ବିଡ଼ିଓ ମହାଶୟ ଆସୁନ୍, ଯେଇ ଆସୁନ୍, ସବୁ ଦେଖୁନ୍, ଗାଁ ବାଲେ ସମସ୍ତେ ଗାଁ ଲୋକ ବି ସବୁ ଦେଖୁଛନ୍, ଇତାର ଫୁଲ୍ ପ୍ରତିକ୍ରିୟା କରୁଛନ୍ ଗାଁ ଲୋକ। ବୋଲେ ଆମକୁ ପହିଲାରୁ କୁହାହେଇଥିଲା ଯେ କାଜରିଆର ଷ୍ଟାଇଲ ଲାଗ୍ବା, ତାପରେ ଏସିଆନ୍ ପେଣ୍ଟ ହେବା, ଆର୍ ସବୁ ଭଲ୍ କାମ ହେବା, ଯେ ଏସିସି ସିମେଣ୍ଟ ଏସିସିର F2R ସିମେଣ୍ଟ ଲାଗ୍ବା, ସବୁ କିଛି ନି ଲାଗ୍ବା। ଯେନ୍ଟାକି ଆ ଦେଖ ଏଇଟା ରୁଦ୍ରାକ୍ଷ ବୋଲି ଗୋଟେ ଷ୍ଟାଇଲ ଆଣିଛନ୍, ଯେନ୍ଟା ପୁରା ଡୁପ୍ଲିକେଟ୍ କମ୍ପାନୀ ଏ, ଆର ପେଣ୍ଟ ବି ତାମାନେ ପୁରା ଡୁପ୍ଲିକେଟ୍ କମ୍ପାନୀ, ଏସିଆନ୍ ପେଣ୍ଟ କି ବଜରର କିଛି ନି ଲଗାବା।